ନମସ୍କାର ଦର୍ଶକ ବନ୍ଧୁ। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେଲା, ଯାହାକି ସାରା ଓଡ଼ିଶାର କର୍ମୀମାନଙ୍କୁ ସରକାରଙ୍କର ବଡ଼ ଭେଟି। ରାଜ୍ୟର ସମସ୍ତ କର୍ମଚାରୀମାନଙ୍କୁ ମିଳିଲା ସରକାରୀ କର୍ମଚାରୀ ମାନ୍ୟତା। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ସହ ଦାବିଗୁଡ଼ିକ ମଧ୍ୟ ପୂରଣ ହେଲା। ତେବେ କେତେ କ'ଣ ଦରମା ବୃଦ୍ଧି କରିଛନ୍ତି ସରକାର, ଆଉ କ'ଣ ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନୂଆ ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ବର୍ତ୍ତମାନ ସରକାର ରାଜ୍ୟର ଆଉଟ୍ ସୋସିଆଲ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେଇଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଆଉଟ୍ ସୋସିଆଲ କର୍ମଚାରୀ କାହାକୁ କୁହାଯାଏ। ଯେପରିକି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସହାୟିକା, ଏମିତିକି ପିଏନ, ଏହିଭଳି ଅନେକ କର୍ମଚାରୀ ଅଛନ୍ତି ଯେଉଁମାନଙ୍କୁ ଆଉଟ୍ ସୋସିଆଲ କର୍ମଚାରୀ କୁହାଯାଏ। ତେବେ ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଥିବା ଚିଠି ଅନୁଯାୟୀ ରାଜ୍ୟରେ ଯେତେ ସବୁ ଆଉଟ୍ ସୋସିଆଲ କର୍ମଚାରୀ ଅଛନ୍ତି, ଯେପରିକି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସହାୟିକା, ଏମିତିକି ପିଅନ, ଏହିଭଳି ରାଜ୍ୟର ଯେତେ କର୍ମଚାରୀ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ସରକାରୀ ମାନ୍ୟତା ପ୍ରଦାନ କରାଯିବ, ଯାହାକି 100 ଦିନ ମଧ୍ୟରେ। ତା ସହିତ ସେମାନଙ୍କର ମାସିକ ସହାୟତା ରାଶି ମଧ୍ୟ ବୃଦ୍ଧି କରାଯିବ। ତାହାକୁ ନେଇ ବର୍ତ୍ତମାନ ଏକ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ସରକାର ବା ଶିଶୁ ବିକାଶ ବିଭାଗ ପକ୍ଷରୁ। ତେବେ ବଡ଼ ଅପଡେଟ୍ ମୁତାବକ ଓଡ଼ିଶାର ଯେତେ ସବୁ ଆଉଟ୍ ସୋସିଆଲ କର୍ମଚାରୀ ଅଛନ୍ତି ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯିବା ସହ ସେମାନଙ୍କର ଦରମା ବଢ଼ିବ, ଯାହାକୁ ନେଇ ବର୍ତ୍ତମାନ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଏକ ବଡ଼ ଘୋଷଣା ଜାରି କରିଛନ୍ତି। ତେଣୁ ସୂଚନା ମିଳୁଥିବା ମୁତାବକ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 12,250 ଟଙ୍କା ହେବ, ସେହିଭଳି ସହାୟିକାମାନଙ୍କର ଦରମା 8,150 ଟଙ୍କା ହେବ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାଜ୍ୟର ସମସ୍ତ ଆଉଟ୍ ସୋସିଆଲ କର୍ମଚାରୀଙ୍କ ପାଇଁ ଏବେ ଆସିଥିବା ଏକ ବଡ଼ ଖୁସି ଖବର।